सत्य स्वागत करुच्छे आपको रॉयल सत्य एक नुआ एपिसोड में फ्रेंड्स आज आस हाइवे व्हील्स आपको देखा बहुत बढ़िया बढ़िया डील आप तो लास्ट टाइम देखी थे वीडियो में बहुत बढ़िया बढ़िया डील था आज भी सेमती आपको भल डील सब रोक आपको इनफर्मेशन देखा आम सहित रेवे अमित भाई भाई वेलकम करें भाई कमी अच्छा बहुत बढ़िया अच्छे आप मुझे बहुत बढ़िया अच्छे भाई वीडियो में कौन कौन डील रोक आज आज खाली हैचबैक गाड़ी देखा अच्छा खाली हैचबैक छोट बड़ सब हैचबैक आ बहुत कम गाड़ी मैंने देखा कौन कहे मैंने सेडान आ केतरा 7 सीटर गाड़ी भी अच्छी हम बगरे किंतु आज पूरा वीडियो तो प्रायोरिटी है हैचबैक हैचबैक हां अच्छा भाई लास्ट वीडियो रे रिस्पोंस केन कोन रहला हां भलो थिला सेत में तो बहुत नुवा गाड़ी हमें नहीं आछु लास्ट वीडियो जतरा गाड़ी पाका भी गोटे जोड़े गाड़ी थिबो आ सब गाड़ी अलग आछ हां अच्छा भाई लोकेशन शेयर कर दो लोकेशन तो आउ कहियो को पडुनी कस्टमर मानको डायरेक्ट आसी पहुंच जाउचोंदी पूरा हाईवे रे आसंतु हमरा पूरा हाईवे व्हील पूरा तमांडो हाईवे रे सीधा आसंतु जोठी ब्रिज सरीबो बाम पटे देखिए हाईवे व्हील्स जदि आपड़ आसपट आमर जदि खोर्धा पटु आस तार लैंडमार्क हो खंडगिरी थाना थानार अपोजिट साइड आप देखिपर ना मतलब कल करके आसपर ना सत्यक भी डायरेक्ट कल करते सी डायरेक्ट आपको देदेवे आम लोकेशन लोकेशन देदेवे आराम से आसी पहुँच पारे देखिपे बहुत बढ़िया बढ़िया स्टार्ट करेंगे फ्रेंड्स प्रथम डिल्ट आपको मिली डॉटसन रेडी गो आपको रेड कलर गाड़ी रोक कौन डिल रोक एटा बहुत बड़ा कंडीशन रे गाटा अछि रेडी गोरो एटा 1000 सीसी रे आपण पाइजे रेडी गोटा पूरा रेडी हि अछि हां हां पूरा रेडी हि अछि माने एतरा आपण इनिशियली ना टंका टे भी गाटा खर्च हि किछ नाही अच्छा इंजिन ऑयल भी चेंज करा दरकार नै से चेंज हि कि अछि एतरा आपणकर गोटे छोटिया गाडी रे आपणकर रहिजबो कोन पावर स्टीयरिंग रहिजबो पावर विंडो रदिटा रहिजबो म्युजिक सिस्टम रहिजबो सब आपण पाइ परबे याकू चाहिले आपण गोटे मानने फास्ट प्रायोरीटे भी गाड़ी चल पारे चाहिए आप गए न्यू यूजर हिसाब भी चली पारे शिखि भी पारे ना घर आराम से रखी बास गोटे सेकेंडरी यूज भी आप करेंगे चाहिए आपको पूरा प्राइमरी यूज भी करेंगे किसी असुविधा नहीं बहुत बढ़िया गाड़ी चाहिए यूज कर बहुत बढ़िया गाड़ी रनिंग कर रनिंग से 2200 ना 2300 चलती पूरा शोरूम शोरूम भी आज पर्यटन सर्विस होता गाड़ी कौ इयर गाड़ी 2016 लास्ट गाड़ी अच्छी गाड़ी बहुत बड़ा फास्ट ओनर प्राइस कत गाड़ी से ही आम रेट रखु 2,30,000 टाँह किसी नेगोसीएसन हम 2,30,000 हाँ भाई डॉटसन र इंजन के बढ़िया गाड़ी आप अल्टो टू भार बेटर गाड़ी तुम भल पिकअप अच्छे हाँ पिकअप भी रहा माइलेज कितना रहा माइलेज अप्रोक्सीमेटली 22-23 भाई माइलेज दो आपन इतने कौन किसी का हमर जो लास्ट कस्टमर थिले तार किसी लगी छन ना जा थिला से तो ले जो क्रोम फ्रोम केतरा लागी छ तरे ना आ किसी म्यूजिक सिस्टम लागी छ कंपनी फिटेड छ एसी पे भी वर्किंग कंडीशन सब बढ़िया छ अच्छा ये देखिए आप नेक्स्ट डेट सेलेरियो एक्स मिल जाव आप कलर टी देखते बहुत यूनिक कलर रोक कौन रहा 2018 लास्ट 19 कह गए 18 डिसेंबर गाड़ी फास्ट ओनली गाड़ी आप जेड एक्सआई मॉडल सेलेरियो जेड एक्सआई वी एक्सआई नुह जेड एक्सआई पूरा टॉप एंड आप बहुत बढ़िया कलर टाइम बहुत बढ़िया कौटी गोटे टचअप भी ना कि आम भी करूँ ओरिजिनाल पेंट रे गाड़ी आप जाए माइलेज सुपर माइलेज आप जानते सिलेरियो तो 20 भाया माइलेज आप 18-20 जानते रोक 18-20 माइलेज तरह सिलेरियो एक्स मॉडल एटा नुआ अपग्रेड मॉडलटा एथरे को मैं अलॉय आसेनी हाँ ना ना एटा कोथरे भी अलॉय आसेन आप मैंने बाहर लगे पारे ना चाहिए कंपनी रू भी लगे पारे डायरेक्ट पाखापाखि 10-15,000 टाँग भाई अलॉय चार्ट आसमें कम आस भाबुची मे बी कारण छोट चका तो मे बी हाँ हो 20-25 कारण आम के आफ्टर मार्केट लगेनु तो सिर्फ में जानिनु केते इंच 15 इंच माने हां 15 इंच टायर 15 इंच टायर अछि माने आपण से 20 प्लस जाले 20 प्लस वाला आसीबो काई जदी चाहिबे आपण जेन्युइन पूरा लगे परबे शोरूम रु पूरा बडया एलॉय तब भी दरकार नै केना एथरे एलॉय कैप दे दो किछि आवश्यक नै एलॉय किछि आवश्यक ही नै आ गाडी भी सही 28,000 वाला गाडी चलछि अच्छा गाड़ी भी बहुत बढ़िया अच्छी फास्ट ओनर गाड़ी आप पाइबे रेट भी मैंने रिजनेबल रेट रखु 4,40,000 टाँह बाद किसी नेगोसिएशन करके दबो अच्छा ओरिजिनल रनिंग में पूरा ओरिजिनल किलोमीटर अच्छा ये भाई माइलेज कते कोन रखले माइलेज आप पाखापाखि 18-19 भाई माइलेज दबो आप सेलेरियो एक्स अच्छा फाइनेंस होले कते कोन फाइनेंस करले आप लक्ष टाँह भाला डाउन पेमेंट दियंतु लक्ष रु कम दियंतु भी फाइनेंस करके नहीं पारे अच्छा रेडी गोटा कते डाउन पेमेंट लगे रेडी गो भी सही 50-60,000 टाँह डाउन पेमेंट दियंतु आप फाइनेंस करके नहीं पारे 5 वर्ष पे अच्छा ये सब कंडीशन भल अछि बहुत बढ़िया अछि गाड़ी अच्छा एबे नेक्स्ट गाड़ी व्हाइट कलर एमएस देखे मिल जो कौन रहो डीलर एटा 2019 लास्ट गाड़ी रहबो एटा वीएक्स मॉडल गाड़ी बहुत कम चली छी 12-13,000 किलोमीटर चली छी मात्र पूरा टॉप एंड गाड़ी ता प्राइवेट यूज थिला गाड़ी माने किछी भी माने सेमती किछी यूज भी नहीं बहुत बढ़िया थिला अछि हां 1,00,009 गाड़ी आमे रेट रखछु सेही 6,80,090 भले रेट अछि ता बाद किछी नेगोशिएशन होबो अच्छा एटा अलॉयल फलल सब किछी सब अछि वीएक्स मॉडल पूरा टॉप एंड मॉडल एटा भाई पेट्रोल रोज पेट्रोल माइलेज माइलेज बहुत बढ़िया मु निजे गाड़ी पर्सनल चली भी किस दिन बहुत बढ़िया माइलेज पाखापाखि 18-19 भाई माइलेज गाड़ी अच्छा कत रहा प्राइसिंग प्राइस हो 6,90,000 भाई रेट अच्छे किसी नेगोसीएशन फीचर्स तो फुली लोडेड किसी कहिया दरकार
ମାନେ ପୁଶ୍ ବଟନ୍ ଠୁ ନେଇକି ଆଲୁଲ୍ ଠୁ ନେଇକି ଏୟାର ବ୍ୟାଗ୍ ଠୁ ନେଇକି ସବୁ ଏଥିରେ ଚାରିଟା ଏୟାର ବ୍ୟାଗ୍ ଅଛି ୟାର ଚାରିଟା ଏୟାର ବ୍ୟାଗ୍ ଅଛି 6 ଲକ୍ଷ କେତେ 6,90,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ହବ ଆଚ୍ଛା ନେକ୍ସଟ ଗାଡ଼ି ଆପଣଙ୍କୁ ରହିଯିବ ୱାଗନର ଏଇଟା 2018 ମସିହାରେ ଗାଡ଼ି ରହିବ ଏଇଟା ୱାଗନର VXI ଅଟୋମେଟିକ୍ ରହିବ ଆଜ୍ଞା ଏଇଟା ଅଟୋମେଟିକ୍ରେ ଆପଣ ପାଇଯିବେ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ପାଇଯିବେ ଏଥିରେ 4-5 ଆଲୁ ହିଲ୍ ପାଇଯିବେ କି କଷ୍ଟମର ଲଗେଇଛନ୍ତି ଆଫ୍ଟର ମାର୍କେଟ୍ କିନ୍ତୁ ଶୋରୁମ୍ରେ ଲାଗିଛି ପୁରା ଜେନୁଇନ୍ ପୁରା ସୁଜିକିର ପୁରା 4-5 ଆଲୁ ହିଲ୍ ଆପଣ ପାଇଯିବେ ଗାଡ଼ି ବହୁତ ବଢ଼ିଆ ଅଛି 35,000 କିଲୋମିଟର ରନିଂ ହେଇଛି ଗାଡ଼ିରେ ବି କିଛି ନାହିଁ ଇନିସିଆଲି କିଛି ବି ଖର୍ଚ୍ଚ ନାହିଁ 3,90,000 ରେଟ୍ ରଖୁଛୁ ତା ବାଦ କିଛି ନେଗୋସିଏସନ୍ ହବ VXI ଅଟୋମେଟିକ୍ ଆପଣଙ୍କର ମାତ୍ର 2,000 କିଲୋମିଟର ରନିଂ ହେଇଛି ଗାଡି ପୁରା ନୂଆ ଗାଡି କହିବାକୁ ଗଲେ ଶୋରୁମ୍ ରୁ ଯାହା ନେବେ ଆମ ପାଖରେ ସେଇଆ ଆପ୍ରୋକ୍ସିମେଟଲି 7 ଲକ୍ଷ ଟଙ୍କା ଏଇନା ଶୋରୁମ୍ ପ୍ରାଇସ୍ ଅଛି ଆମ ପାଖରୁ ନିଅନ୍ତୁ 6,30,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ହବ ଏଇ କଷ୍ଟମର କାଇଁ ବିକିଲେ ଏତେ କମ୍ ସିଏ ଗୋଟେ ବଡ଼ ଗାଡି ନେବା ପାଇଁ ବିକିଲେ ଏଇଟା ଛୋଟ ହେଇଗଲା ତାଙ୍କ ପାଇଁ ବଡ଼ ଗାଡି ଟିକେ ନେବା ପାଇଁ 7-seater ଗାଡି 4 ମାସ ପରେ 4 ମାସରେ ସେ ଏକ୍ସଚେଞ୍ଜ କଲେ ଗାଡି କିଛି ଅସୁବିଧା ନାହିଁ କହିଲେ ଆପଣ ଆସନ୍ତୁ ଶୋରୁମ୍ ଗାଡି ନେଇକି ପଳାନ୍ତୁ ସେଠି ଆପଣ ଚେକ୍ କରେଇବେ ଯଦି ବି କିଛି ଫଲ୍ଟ ବାହାରିଲା ଯଦି ସେଇ ଯେଉଁ ଆପଣ ଯେଉଁ କଷ୍ଟମର ଯେଉଁ ଆସିଥିବେ ଯାହା ପଇସା ଖର୍ଚ୍ଚ ସବୁ ମୁଁ କରିବି ଆଚ୍ଛା ଇଏ ରହିଲା 4 ମାସର ଗାଡ଼ି 2000 ରନିଂ 1000 cc VXI ହଁ VXI 6,30,000 ରେଟ୍ ଅଛି ତା ବାଦ କିଛି ନେଗୋସିଏସନ୍ କରିକି ଏହାର କେତେ ନୂଆ ପ୍ରାଇସ୍ ଆସୁଛି 7 ଲକ୍ଷ ଟଙ୍କା ଆପ୍ରୋକ୍ସିମେଟଲି ରେଟ୍ ଅଛି କିନ୍ତୁ ତା ବାଦ କ'ଣ ମୁଁ କହିପାରିବିନି 7 ଲକ୍ଷ ଟଙ୍କା କିନ୍ତୁ ରେଟ୍ ଅଛି କିନ୍ତୁ ଆମ ପାଖରେ 6,30,000 ଟଙ୍କା ତା ବାଦ ଆମେ ନେଗୋସିଏସନ୍ କରିବୁ କି ଭାଇ ଫାଇନାନ୍ସ 5 ବର୍ଷ ତ ଆରାମସେ ଆପଣ 1,00,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏହାକୁ ଫାଇନାନ୍ସ କରିକି 5 ବର୍ଷ ପର୍ଯ୍ୟନ୍ତ ନେଇପାରିବେ ଆଚ୍ଛା ଏବେ ଦେଖି ଆପଣଙ୍କୁ ଗୋଟେ ମିଳିଯିବ କ୍ୱିଡ୍ ନୂଆ ଫେସ୍ଲିଫ୍ଟ ସେଟ୍ରେ ମିଳିଯିବ କ'ଣ ରହିବ ଏଇଟା କ୍ୱିଡ୍ର କ୍ଲାଇମ୍ବର ମଡେଲ୍ ରହିବ ଏଇଟା ମାତ୍ର 8,000 କିଲୋମିଟର ଚାଲିଛି ଏଇଟା 2022ର ଗାଡ଼ି ମାନେ ଗାଡ଼ିକୁ ବର୍ତ୍ତମାନ ମାତ୍ର 11 ମାସ ହେଲା ଏ ଗାଡ଼ିଟାକୁ 11 ମାସର ଗାଡ଼ି ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ମାତ୍ର 9,000 କିଲୋମିଟର ଗାଡ଼ି ରନିଂ ପୁରା କ୍ଲାଇମ୍ବର ପୁରା ଟପ୍ ଏଣ୍ଡ ମଡେଲ୍ ଆପଣଙ୍କୁ ଆଉ ଫିଚର୍ସ କହିବା ଦରକାର ନାହିଁ ପୁରା ଟପ୍ ଏଣ୍ଡ ମାନେ ଟପ୍ ଏଣ୍ଡ କ୍ଲାଇମ୍ବର ସବୁ କିଛି ମାନୁଆଲ୍ ଆପଣ ପାଇଯିବେ ଏ ଗାଡ଼ିଟି ଆମେ ରେଟ୍ ରଖିଛୁ ସେ 5,40,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ହବ ଆଚ୍ଛା 5,40,000ରେ ଆପଣ କ୍ୱିଡ୍ର କ୍ଲାଇମ୍ବର ମଡେଲ 1000 cc ପାଇବେ ଆର ମାଇଲେଜ୍ ପାଇଁ କେତେ 15-17-18 ଭଳିଆ ମାଇଲେଜ୍ ଆପଣଙ୍କର 5,20,000 5,30,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ କେତେ ହବ ଫାଇନାଲ୍ ହଁ ଆସନ୍ତୁ ଦେଖିବା ନୂଆ ଗାଡ଼ି ଗୁଡ଼ା କ'ଣ ଏଥିରେ ତ ବେଶୀ ଲାଭ ନାହିଁ ଆପଣ ଜାଣିପାରିବେ ଲାଷ୍ଟ 5-10 କୋଟି ଭଳିଆ ହେଲେ ବି ଦେଖିବା ଯଦି କଷ୍ଟମର ଆସି ପହଞ୍ଚନ୍ତି କି କ୍ୟାସ୍ରେ କି ପର୍ଚେଜ୍ କରିବା ପାଇଁ ଚାହୁଁଛନ୍ତି ଆମେ ତଳକୁ ହେଇଯିବ ଭଲ ନେଗୋସିଏସନ୍ କରିଦେବୁ ଆଚ୍ଛା ହେଲା ଇଏ ରହିବ ଆପଣଙ୍କୁ ନେକ୍ସଟ ଗାଡ଼ିଟି ଅଟୋ ଦେଖିବାକୁ ମିଳିଯିବ କ'ଣ ରହିବ ଡିଲର ଏଇଟା BS6 ମଡ଼େଲଟା 2021ର ବହୁତ ବଢ଼ିଆ କଣ୍ଡିସନ୍ ଅଛି 20,000 କିଲୋମିଟର ଚାଲିଛି ମାତ୍ର ଏଇଟା ଆପେସିଟି ପ୍ଲସ୍ଟା ମାନେ ଟିକେ ବଡ଼ଟା ଗାଡ଼ି ବି ମାନେ ଆପଣ ଇନିସିଆଲି କିଛି ବି ଏଇନା କରିବା ଦରକାର ନାହିଁ ଖାଲି ନେବେ ଚଲେଇବେ ଫିଟନେସ୍ ପରମିଟ୍ ତାପରେ ଆପଣଙ୍କର ଇନ୍ସୁରାନ୍ସ ସବୁ ଏଇଟା କରାହେଇକି ଥୁଆ ହେଇଛି ଦେଖନ୍ତୁ ଗାଡ଼ିର କଣ୍ଡିସନ କେଉଁଠି ଗୋଟେ ଟଚ୍ଅପ୍ ନାହିଁ ଦାଗ ନାହିଁ କେଉଁଠି ବଡି ରଷ୍ଟ ନାହିଁ କିଛି ନାହିଁ ଏଥିରେ ମାଇଲେଜ୍ କେତେ 40 ବଢ଼ିଆ ମାଇଲେଜ୍ ଆପଣ BS6ରେ ବହୁତ ବଢ଼ିଆ ମାଇଲେଜ୍ ଡିଜେଲ୍ 40 ନା ଅଧିକ ଆହୁରି 40-45 ଭଳିଆ ମାଇଲେଜ୍ ଦେବ ଆଚ୍ଛା କେତେ ପ୍ରାଇସ୍ ଅଛି ଆପଣଙ୍କର ରେଟ୍ ଆମେ ରଖିଛୁ 2 ଲକ୍ଷ ଟଙ୍କା ତା ବାଦ କିଛି ନେଗୋସିଏସନ୍ କରିକି ଦେବୁ ଫାଇନାନ୍ସ ତ ହେବନି କ୍ୟାସ୍ରେ ଦେବୁ ପେପର୍ ସବୁ ଅପଡେଟ୍ ଅଛି ସବୁ ଅପଡେଟ୍ ଅଛି ଫିଟନେସ୍ ଏବେ ରିସେଣ୍ଟ କରାହେଇଛି 2 ବର୍ଷ ପାଇଁ ତାପରେ ଇନ୍ସୁରାନ୍ସ ପୁରା ରିସେଣ୍ଟ ସବୁ କାଲି ଗାଡ଼ି ନେବେ ଚଲେଇବେ ଇଞ୍ଜିନ୍ ବି ଚେଞ୍ଜ କରିବା ଦରକାର ନାହିଁ ଅଲରେଡି ଚେଞ୍ଜ ହେଇଯିବ କାଇଁ ଫାଇନାନ୍ସ ହେବନି ଗାଡ଼ି ଉପରେ ସେଟା ଆମ ପାଖରେ ହେବନି ମେବି ଯଦି କଷ୍ଟମର ଫାଇନାନ୍ସ କରିକି ଆଣିପାରିବି ଆମେ ଦେଇପାରିବୁ ଆଚ୍ଛା 2 ଲକ୍ଷ ଅଛି ତାପରେ ମଧ୍ୟ ନେଗୋସିଏସନ୍ ପେପର୍ ପାଇଁ ସବୁ ଅପଡେଟ୍ ସବୁ ଅପଡେଟ୍ ଅଛି କଷ୍ଟମର ଗାଡ଼ି ଆଚ୍ଛା ଏବେ ଦେଖିବେ ଆପଣଙ୍କୁ ମିଳିଯିବ ହଣ୍ଡାର ଏଇଟା କ'ଣ ରହିବ ମୋବିଲିଓ ଆଚ୍ଛା ମୋବିଲିଓ ଏଇଟା ହଣ୍ଡାର ମୋବିଲିଓ ରହିବ ଏଇଟା 2015 ଲାଷ୍ଟର ଗାଡ଼ି 7-seater ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ ଏଇଟା ହଣ୍ଡା ମୋବିଲିଓ RS ମଡେଲଟା ଆଜ୍ଞା ମାନେ ପୁରା ଟପ୍ ଏଣ୍ଡ ଡିଜେଲରେ ପୁରା ଟପ୍ ଏଣ୍ଡ ଏଇଟା ଆପଣଙ୍କ 7-seater ବି ରହୁଛି ସବୁ ଆପଣ ପାଇଯିବେ 7-seater ଗାଡ଼ି ପୁଣି ହଣ୍ଡାର କମ୍ଫର୍ଟରେ ଆପଣ ଏଇଟା ପାଇଯାଉଛନ୍ତି ଏଇଟା ବହୁତ ବଢ଼ିଆ କଣ୍ଡିସନ୍ରେ ଗାଡ଼ି ଅଛି ପୁରା ଟପ୍ ଏଣ୍ଡ ମଡେଲ ରେଟ୍ ଆମେ ସେଇ 5-30 ଭଳିଆ ରେଟ୍ ଅଛି ତା ବାଦ କିଛି ନେଗୋସିଏସନ୍ କରିକି 2015 ଲାଷ୍ଟର ଗାଡ଼ି ଆଚ୍ଛା 5,30,000ରେ 7-seater ହଣ୍ଡାର ଗାଡ଼ି ପାଉଛନ୍ତି ଡିଜେଲ ମଡେଲ ମାନେ ମାଇଲେଜ୍ ମାଇଲେଜ୍ RS ଡିଜେଲ ଆଚ୍ଛା ଏବେ ରହିବ ଆପଣଙ୍କୁ i20 ଗୋଟେ ଦେଖିବାକୁ ମିଳିଯିବ ଯେଉଁଟାକି ଡୁଆଲ୍ ଟୋନ୍ ଫିନିଶ୍ ଏଇଟା i20ର ଆସ୍ଥା ରହିବ 2019 ଲାଷ୍ଟର ଗାଡ଼ି ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ ମାତ୍ର 18,000 କିଲୋମିଟର ରନିଂ ସହିତ ୱିଥ୍ ଶୋରୁମ୍ ହିଷ୍ଟ୍ରି ହେଲା ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଦେଖନ୍ତୁ ଗାଡ଼ିର କେଉଁଠି ଗୋଟେ ଟଚ୍ଅପ୍ ନାହିଁ ଦାଗ ନାହିଁ ଓରିଜିନାଲ୍ ପେଣ୍ଟ୍ରେ ପୁରା ଗାଡ଼ି ଆପଣ ପାଇଯିବେ ପୁରା କମ୍ପାନୀ ଆସ୍ଥାର ଏଇଟା ଡୁଆଲ୍ ଟୋନ୍ ଏଇଟା ଆସ୍ଥା ଡୁଆଲ୍ ଟୋନ୍ ପୁରା RC ବି ମେନ୍ସନ୍ ଅଛି ଚାଲୁଏଲ୍ ବି ଦେଖନ୍ତୁ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଖାଲି ପୁରା ନୂଆ ଗୋଟେ ଟିଚର୍ଙ୍କ ଗାଡ଼ି ଥିଲା ସେ ଖାଲି ଗାଡ଼ି ଜାଣନ୍ତୁ ଖାଲି ରଖି ଗାଡ଼ି ଏମିତି ମାନେ ଚାଲିଛନ୍ତି ମାତ୍ର 18,000 କିଲୋମିଟର ଚାଲିଛି 2018 ହଁ 2019 ଲାଷ୍ଟର 19ର 18,000 ଓନ୍ଲି ରନିଂ ହେଇଛି ହଁ
ମାନେ ଇଏ ବୋଧ ଦୁଇଟା ସର୍ଭିସିଂ କରୁଛନ୍ତି ନା ଅଧିକ କରୁଛନ୍ତି ମାତ୍ର 18,000 ଆପଣ ଚାହିଁକି ସୋରୁମ୍ରେ ବି ଆକୁ ହିଷ୍ଟ୍ରି ଚେକ୍ କରନ୍ତୁ ତାପରେ ମୋତେ ପେମେଣ୍ଟ କରନ୍ତୁ ଆଚ୍ଛା କେତେ ପ୍ରାଇସ୍ ରହିଲା ପ୍ରାଇସ୍ ଅଛି ସେଇ 630,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ହେବ ଆଚ୍ଛା ଏଇ ତ ଫିଚର୍ସ ଲୋଡେଡ଼୍ ରହିବ ପୁରା ଲୋଡେଡ଼୍ ଆସ୍ତା କିଛି କହିବାଇ ଆଉ ଉପରେ ଗୋଟେ ଅପସନ୍ ଆସୁଥିଲା ଅପସନ୍ ମଡ଼େଲ୍ ଗୋଟେ ଅଛି ଆଚ୍ଛା ଏଇ ରହିବ ନେକ୍ସଟ ଗାଡ଼ି ଆପଣଙ୍କୁ ୱାଗନର୍ ରହିବ ନୂଆ ଫେସ୍ ଲିଫ୍ଟର କ'ଣ ରହିବ ଡିଲର୍ ୱାଗନର୍ ଏଇଟା 2020 ଅଟୋମେଟିକ୍ ରହିବ ଏଇଟା 10,000 କିଲୋମିଟର ରନିଂ ହେଇଛି ଗାଡ଼ି ଗାଡ଼ି ଏଇଟା ଟିକେ ପ୍ରାଇସ୍ ହାଇକ୍ ଅଛି କାହିଁକିନା ଆମେ ଟିକେ ପ୍ରାଇସ୍ ଅଧିକ ଉଠେଇଛୁ ତ 600,000 ରେଟ୍ ଅଛି ତା ବାଦ କିଛି ନେଗୋସିଏସନ୍ ଇଏ 1,000 ବୋଧେ ଇଏ ହଁ ସେ 1,000 ସିସି 1,000 ସିସିରେ ଦୁଇଟା ରହୁଛି ଗୋଟେ ରହୁଛି ଆପଣଙ୍କୁ ସିଲଭର୍ କଲର୍ରେ ଗୋଟେ ରହୁଛି ହ୍ୱାଇଟ୍ କଲର୍ରେ ହଁ ଇଏ କେତେ ରହିଲା 500,000 ଏଇଟା ରହିଲା 630,000 ଟଙ୍କା 4 ମାସର ଗାଡ଼ି ଏଇଟା 2020 ମସିହା ଗାଡ଼ି 600,000 ଟଙ୍କା ଆଚ୍ଛା ଇଏ 2020 ଇଏ ବି ସେ ଭିଏକ୍ସ ରହୁଛି ଭିଏକ୍ସ ଅଟୋମେଟିକ୍ ଆଚ୍ଛା ଇଏ ଭାଇ କେତେ କ'ଣ ମାଇଲେଜ୍ ରଖିବ ସେଇ ସେଇ ସେମ୍ ସେଇ ଏଇଟା ଟିକେ କମ୍ ଦେଖିବ ସେ କିନ୍ତୁ ମାଇଲେଜ୍ ମ୍ୟାନୁଆଲ୍ ଟିକେ ଅଧିକ ଅଛି ଏଇଟା ଅଟୋମେଟିକ୍ ରହୁଛି ହଁ ଏଇଟା ଅଟୋମେଟିକ୍ଟା ଆଚ୍ଛା ଇଏ ରହିବ ନେକ୍ସଟ ଗାଡ଼ି ଆପଣଙ୍କୁ ଇଅନ୍ ଦେଖିବାକୁ ମିଳିଯିବ ହ୍ୱାଇଟ୍ କଲର୍ରେ କ'ଣ ରହିବ ଡିଲର୍ 2018 ମସିହାର ଗାଡ଼ି ଏଇଟା ଇଅନ୍ ଏରା ପ୍ଲସ୍ କିନ୍ତୁ ଆଦରେ ସବୁ ଲାଗିଯାଇଛି ଆପଣଙ୍କ ମ୍ୟୁଜିକ୍ ଷ୍ଟମ୍ ପୁରା ଟଚ୍ ସ୍କ୍ରିନ୍ ଲାଗିଛି ବଢ଼ିଆ ସିଟ୍ କଭର୍ଟେ ଲାଗିଛି ପୁରା ପୁରା ଫୋମ୍ ବାଲା ସିଟ୍ କଭର୍ ଲାଗିଛି ଦେଖନ୍ତୁ ଆପଣଙ୍କର ଏଥିରେ ଲାଗିଯାଇଛି କ'ଣ ଆମର ଫଗ୍ଲ୍ୟାମ୍ ବି ଲାଗିଯାଇଛି ମ୍ୟୁଜିକ୍ ଷ୍ଟମ୍ ଲାଗିଯାଇଛି ସବୁ ଅପଡ଼େଟ୍ ପୁରା ଲୋଡେଡ୍ କ୍ୟାମେରା ବି ଲାଗିଯାଇଛି ପୁରା ଟପ୍ ମଡ଼େଲ୍ କ୍ୟାମେରା ବି ଲାଗିଯାଇଛି ଗାଡ଼ି ଆମେ ରେଟ୍ ରଖୁଛୁ ସେ 320,000 ଟଙ୍କା ଭଳିଆ ରେଟ୍ ଅଛି ତା ବାଦ କିଛି ନେଉଛି ରନିଂ କେତେ କରିଥିଲା ରନିଂ ହେଇଛି 16,000 କିଲୋମିଟର ସୋରୁମ୍ ହିଷ୍ଟ୍ରି 2018 ଲାଷ୍ଟ ଗାଡ଼ି ଆଚ୍ଛା 18 ଲାଷ୍ଟ ଇରା ପ୍ଲସ୍ କିନ୍ତୁ ସବୁ କିଛି ଫିଚର୍ ସବୁ ଲୋଡେଡ୍ କିଛି ମାନେ ହଁ ଆଚ୍ଛା ଅଲ୍ଟୋ ଉପରେ କ'ଣ ରହିବ ଡିଲ୍ ଭାଇ ଅଲ୍ଟୋ ରହିବ ଏଇଟା 2000 ସେଇ ଏଇଟା ସେଇ 19 ମଡ଼େଲ୍ ରହିବ ଏଇଟା ଅଲ୍ଟୋ K10 VXI ଅଟୋମେଟିକ୍ ରହିବ ଏଇଟା ଆମେ ରେଟ୍ ରଖୁଛୁ ସେଇ 400,000 ରେଟ୍ ଅଛି ତା ବାଦ କିଛି ନେଗୋସିଏସନ୍ ହେବ ଏଇଟା 25,000 ଚାଲିଛି 2019 ଗାଡ଼ି ଆଚ୍ଛା 25,000 ଇଏ ଯେଉଁ ରନିଂ ସବୁ କହୁଛନ୍ତି ବହୁତ କମ୍ ଆଜି ଦେଖିବାକୁ ମିଳୁଛି ଯେଉଁ ଗାଡ଼ି ଗୁଡ଼ା ରନିଂ ମୁଁ କହିଛି ଆପଣ ସେଇ ଗାଡ଼ି ଗୁଡ଼ା ଆପଣ ସିଧା ସୋରୁମ୍କୁ ପଳେଇବେ ଗାଡ଼ି ନମ୍ବର୍ ତ ଆପଣ ଦେଖିଛନ୍ତି ନୂଆ ଗାଡ଼ି ତ ଅଛି ସିଧା ସୋରୁମ୍ ଯେଉଁ ହିଷ୍ଟ୍ରି ଚେକ୍ କରିବେ ତାପରେ ଯାଇକି ମୋତେ ଫୋନ୍ କରିବେ ଏଇଟା ବି ବହୁତ ବଡ଼ କଣ୍ଡିସନ୍ ଅଛି 15,000 କିଲୋମିଟର ଚାଲିଛି 2021 ମସିହା ଗାଡ଼ି ଆଚ୍ଛା ଏଇଟା ଧୂଳି ହେଇଛି ରାସ୍ତା ଖାଲି ଧୂଳି ହେଇଛି ରାସ୍ତାରେ ଛିଡ଼ା ହେଇଛି ବୋଲି ଧୂଳି ହେଇଛି ନହେଲେ ଗାଡ଼ି ବହୁତ ବଢ଼ିଆ ଅଛି ଆପଣ ଆସି ଦେଖନ୍ତୁ ଯଦି ଇକୋର ଡିମାଣ୍ଡ ମାନେ ଦରକାର ଅଛି ଇକୋର ନିଡ଼େଡ଼୍ ଅଛି ତ ଆସି ଦେଖନ୍ତୁ ଗାଡ଼ିଟା ବହୁତ ବଢ଼ିଆ ଅଛି 490,000 ଟଙ୍କା ରେଟ୍ ଅଛି ତା ବାଦ କିଛି ନେଗୋସିଏସନ୍ ହେବ 2021 ମସିହା କେତେ ଚାଲିଛି ସେଇ 15,000 ଭଳିଆ ଚାଲିଛି ଗାଡ଼ି ଆଚ୍ଛା ସେପଟେ ଗୋଟେ ଇକୋ ମଧ୍ୟ ଅଛି କ'ଣ ରହିବ ସେଇଟା 2019 ମସିହାର ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଆପଣ ପାଇଯିବେ ବହୁତ ବଢ଼ିଆ କଣ୍ଡିସନ୍ ଅଛି ସେ ବି ସେଇ 15,000 ଭଳିଆ କିଲୋମିଟର ଚାଲିଛି 450,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ହେବ ଆଚ୍ଛା ଇଏ 15,000 ଓନ୍ଲି ରନିଂ ହଁ ଏଇ ଇକୋ ଉପରେ କେତେ ଡାଉନ୍ ପେମେଣ୍ଟ ରହିବ ଇକୋ ସେଇ 100,000-120,000 ଡାଉନ୍ ପେମେଣ୍ଟ ଦୁଇଟା ଏସି ମଡ଼େଲ ଦୁଇଟା ଏସି ଆଚ୍ଛା ଏପଟେ ରହିବ ଆପଣଙ୍କୁ ଡ୍ରାଇଭର ରହିବ ଡ୍ରାଇଭରର ଏଇଟା RXT ମଡ଼େଲ ରହିବ RXL ମଡ଼େଲ ଏଥିରେ ବହୁତ ଜିନିଷ ସବୁ ଜିନିଷ ଆପଣ ଏଥିରେ ଲୋଡେଡ଼୍ ପାଇଯିବେ କିଛି ଆପଣ କରିବା ଦରକାର ନାହିଁ ମ୍ୟୁଜିକ୍ ଷ୍ଟମ୍ରୁ ନେଇକି ସବୁ ଗାଡ଼ି ବହୁତ ବଢ଼ିଆ ଅଛି ମାତ୍ର 17,000 କିଲୋମିଟର ଚାଲିଛି ଗାଡ଼ି ପେଟ୍ରୋଲରେ 7-seater ଗାଡ଼ି ଆପଣ ପାଇଯିବେ କେଉଁ ଇୟର ଏଇଟା 2021 ଗାଡ଼ି ମାଇଲେଜ ବହୁତ ବଢିଆ ଗାଡ଼ିର ଗାଡ଼ିର ପାଖାପାଖି 20 ଭଳିଆ ମାଇଲେଜ ଗାଡ଼ି ପ୍ରାଇସ୍ କେତେ ରହିଲା ପ୍ରାଇସ୍ ଆମେ ରେଟ୍ ରଖିଛୁ ସେଇ 620,000 ଭଳିଆ ରେଟ୍ ଅଛି ତା ବାଦ କିଛି ନେଗୋସିଏସନ୍ ହେବ 620 ଆପଣ ନେଗୋସିଏସନ୍ ସେଡାନ୍ ଗାଡ଼ି ଖୋଜୁଛନ୍ତି ଫ୍ରେଣ୍ଡସ୍ ଆମେ ତ ସବୁ ହ୍ୟାଚ୍ବ୍ୟାକ୍ ଗାଡ଼ି ଏବେ ଦେଖେଇଲୁ ଆପଣ ସେଡାନ୍ ଗାଡ଼ି ଗୋଟେ ମିଳିଯିବ ରହିବ ହ୍ୱାଇଟ୍ କଲର୍ରେ କ'ଣ ରହିବ ଏଇଟା ରହିବ 2019 ଲାଷ୍ଟର ଗାଡ଼ି ରହିବ ବହୁତ ବଢ଼ିଆ 50,000 କିଲୋମିଟର ରନିଂ ସହିତ ପୁରା ଟପ୍ ମଡ଼େଲ ଭର୍ନାର 1.6 SX ଅପସନ୍ ମଡ଼େଲ ଗାଡ଼ି ଆମେ ରେଟ୍ ରଖିଛୁ ସେଇ 930,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ଆଚ୍ଛା ଇଏ ଭାଇ ଏଇଟା ଆପଣଙ୍କୁ ଫାଇନାନ୍ସ କଲେ ସେଇ 2 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଫାଇନାନ୍ସ କରିକି ନେଇପାରିବେ ଆଚ୍ଛା ଆମେ ଯେଉଁ ସ୍ମଲ୍ ସେଗମେଣ୍ଟ ଗାଡ଼ି ଦେଖୁଥିଲେ ତାପରେ ସବୁ କେତେ କ'ଣ ଡାଉନ୍ ପେମେଣ୍ଟ ରହୁଛି ହଁ ସେଇ ଆପଣ 60,000-70,000-80,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ନେଇପାରିବେ ଆଚ୍ଛା ସେଇଠି ତ ଅମିତ ଭାଇଙ୍କ ଗାଡ଼ିଟା ବି ଅଛି ଭାଇ ସେଟା କ'ଣ ସେଲ୍ ଅଛି ନାହିଁ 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 ମୋ ଗାଡ଼ି ସେଇଟା ସେଲ୍ ନାହିଁ ସେଇଟା ସେଲ୍ i20 ମିଳିଯିବ ନୂଆ ଫେସିଲିଟି ସହିତ ଭାଇ କ'ଣ ରହିବ ଡିଲର୍ ଏଇଟା 2021 ଲାଷ୍ଟ 22 ଗାଡ଼ି ରହିବ ମାତ୍ର 12,000 କିଲୋମିଟର ରନିଂ ସହିତ ମାଗ୍ନା ପ୍ଲସ୍ ଗାଡ଼ି ଆପଣ ପାଇଯିବେ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଉଇଥ୍ ଫୁଲି ଲୋଡେଡ଼୍ ସବୁ ଜିନିଷ ଭିତରେ ଆପଣ ଲୋଡେଡ଼୍ ପାଇଯିବେ ରେଟ୍ ଆମେ ରଖୁଛୁ 690,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ହେବ 690,000 i20 ମାଗ୍ନା ପ୍ଲସ୍ ମାଗ୍ନା ପ୍ଲସ୍ ପୁରା ନୂଆ ମଡ଼େଲ ଫେସ୍ ଲିଫ୍ଟ ସହିତ ମାଇଲେଜ୍ ବି 20 ଭଳିଆ ମାଇଲେଜ୍ ଦେବ ଆପଣଙ୍କର ଆଉ ସବୁ ଏଥିରେ ଫିଚର୍ ପୁରା ଲୋଡେଡ଼୍ ଅଛି କିଛି ଆପଣ ଲଗେଇବା ଦରକାର ନାହିଁ ଆଚ୍ଛା କେତେ ଡାଉନ୍ ପେମେଣ୍ଟ ରହିବ ଭାଇ ଡାଉନ୍ ପେମେଣ୍ଟ ସେଇ 120,000 ଡାଉନ୍ ପେମେଣ୍ଟ ଦେଇକି ଆକୁ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ ଆଚ୍ଛା କଣ୍ଡିସନ୍ ଭାଇ କେମିତି କ'ଣ ପୁରା ନୂଆ ଗାଡ଼ି ନୂଆ ଗାଡ଼ି 12-13,000 ଚାଲିଛି ଗାଡ଼ି କ'ଣ ହେବ କିଛି ଗାଡ଼ି ପୁରା ନୂଆ ଆଚ୍ଛା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ i20 ଦେଖିବାକୁ ଆସିପାରିବେ ଫାଇଭ୍ ଇୟର୍ସରେ ଭାଇ ଫାଇନାନ୍ସ କଲେ କେତେ ଲାଗିବ ଫାଇନାନ୍ସ କଲେ ସେଇ 120,000 ଡାଉନ୍ ପେମେଣ୍ଟ ଦେଉଛୁ ଆକୁ ଇଜିଲି 5 ବର୍ଷ ପାଇଁ ରିଫାଇନାନ୍ସ କରିକି ନେଇଛି ସୋ ଫ୍ରେଣ୍ଡସ୍ ଆପଣମାନେ ଦେଖୁଥିଲେ ହାଇୱେ ୱିଲ୍ସର ସବୁ ଡିଲ୍ସ ଆପଣ ଦେଖେଇଲୁ ଆପଣ ସ୍ମଲ୍ ସେଗମେଣ୍ଟରୁ ଷ୍ଟାର୍ଟ କଲି ସେଡାନ୍ କ୍ଲାସ୍ ପର୍ଯ୍ୟନ୍ତ ଗାଡ଼ି ମଧ୍ୟ ଦେଖିବାକୁ ମିଳିଲା କେମିତି କ'ଣ ରହିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ ଜଣେଇବେ ଆଉ କ'ଣ ସବୁ ଆଗକୁ ଗାଡ଼ି ଆସୁଛି ଆଗକୁ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆସିବ ପୂଜା ବେଳକୁ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆମେ ଆଣୁଛୁ
କଷ୍ଟମର ଆସନ୍ତୁ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ି ବି ବହୁତ ଭଲ ଅଛି, ଯାହା ଦରକାର ଆସିକି ନିଡ଼ ଅଛି ନିଅନ୍ତୁ। ଆଉ ପୂଜା ପାଇଁ ଅଫର କ'ଣ ରହିବ? ହଁ, ପୂଜା ପାଇଁ ବଢ଼ିଆ ଅଫର୍ଟେ ପୂଜାରେ ଆସିଛି, ଯେ ଯେମିତିକି ପୂଜାରେ ଯଦି ଆପଣ ଗାଡ଼ି ପର୍ଚେସ୍ କରୁଛନ୍ତି ଅପ୍ ଟୁ କାଳୀ ପୂଜା ପର୍ଯ୍ୟନ୍ତ ଆମ ଶୋରୁମ୍ରୁ, ମାନେ ମଣ୍ଡେରୁ ଷ୍ଟାର୍ଟ ହେଉଛି, ମଣ୍ଡେରୁ ଯଦି ଆପଣ ଗାଡ଼ି ପର୍ଚେସ୍ କରୁଛନ୍ତି ଅପ୍ ଟୁ କାଳୀ ପୂଜା ପର୍ଯ୍ୟନ୍ତ ଆମ ପାଖରୁ, ତାହେଲେ ଗୋଟେ 1500 ଟଙ୍କାର ଗୋଟେ ଗିଫ୍ଟ ହ୍ୟାମ୍ପର ଆମେ ଦେଉଛୁ ଆଜ୍ଞା। ତା ସହିତ 10 ଲିଟର ପେଟ୍ରୋଲ ହଉ ଡିଜେଲ ହଉ ଫ୍ରି ଦେଉଛୁ ଆମେ। ପୂଜା ସ୍ପେଶାଲ, ପୂଜା ସ୍ପେଶାଲ, ସେ ଗିଫ୍ଟ ହ୍ୟାମ୍ପରଟା କେବଳ ପୂଜା ସ୍ପେଶାଲ, ସେଇଟା 1500 ରୁପିଜ୍ର, ଆଉ ଗୋଟେ 10 ଲିଟର ପେଟ୍ରୋଲ ହଉ ଡିଜେଲ ହଉ ସେଇଟା ଫ୍ରି ରହିବ। ଆଚ୍ଛା ଠିକ୍ କଥା ଫ୍ରେଣ୍ଡସ୍, ଆପଣ ଯଦି ବିଡ଼ିଡ଼ି ପୁରା ଆମେ ପେଟ୍ରୋଲ ଡିଜେଲ ପୁରା ଆପଣ ରିସିପ୍ଟ ଆମେ ଦେଇଦେବୁ, ଆପଣ ପୁରା ଦେଇଦେବେ, ଆପଣ ଇଏ କରିକି ରିସିପ୍ଟ ଆମେ ଲେଖିକି ଦେଇଦେବୁ, ଆପଣ ନେଇ ପକେଇଦେବେ। ଠିକ୍ କଥା ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆସିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।